ଡାକ୍ତରର ପରିଚୟ ଦେଲେ, ମହିଳାଙ୍କ ସହିତ ବନ୍ଧୁତା କଲେ ଆଉ 29 ଲକ୍ଷ ଟଙ୍କା ଠକି ନେଲେ। କଟକର ଜଣେ ମହିଳାଙ୍କ ସହିତ ବନ୍ଧୁତା କରି ନାଇଜେରିଆର ଜଣେ ଠକ 29 ଲକ୍ଷ ଟଙ୍କା ଠକି ନେଇଛି, ତା ପୁଣି ଡାକ୍ତରର ପରିଚୟ ଦେଇ। ଅଭିଯୁକ୍ତ ହେଉଛି ନାଇଜେରିଆର ପାଟ୍ରିକ ଚିଜୋରାମ ଉରାକ ଚାକା। କଟକର ଜଣେ ମହିଳାଙ୍କୁ ଡାକ୍ତର ପରିଚୟ ଦେଇ ସେ 28 ଲକ୍ଷ 67 ହଜାର ଟଙ୍କା ଲୁଟି ନେଇଛି। ସୂଚନା ମିଳୁଛି ଯେ କଟକର ଏ ମହିଳା ଇନଷ୍ଟାଗ୍ରାମ ଆଉ ପରେ ହ୍ୱାଟ୍ସଆପ୍ ନମ୍ବରରେ ପାଟ୍ରିକ ସହିତ ଚାଟିଂ କରିଥିଲେ। ପାଟ୍ରିକ ନିଜକୁ ନେଦରଲ୍ୟାଣ୍ଡର ଜଣେ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ବୋଲି ପରିଚୟ ଦେଇଥିଲା। ଚାଟିଂ କରିବାର ମାତ୍ର 5 ଦିନ ପରେ ପାଟ୍ରିକ ଭାରତ ଆସୁଥିବା କହିବା ସହ ମହିଳାଙ୍କୁ ଭେଟିବାକୁ କହିଥିଲା। ତେବେ ପରଦିନ ଏକ ଅଜଣା ନମ୍ବରରୁ ମହିଳାଙ୍କ ନିକଟକୁ କଲ୍ ଆସିଥିଲା। ବ୍ୟକ୍ତି ଜଣକ ନିଜକୁ କଷ୍ଟମ ଅଧିକାରୀର ପରିଚୟ ଦେବା ସହିତ ପାଟ୍ରିକ ବେଆଇନ ବିଦେଶୀ ମୁଦ୍ରା ଚାଲାଣରେ ଧରାପଡ଼ିଥିବା ମହିଳାଙ୍କୁ କହିଥିଲେ। ପାଟ୍ରିକକୁ ଛାଡ଼ିବା ପାଇଁ ଟଙ୍କା ଆବଶ୍ୟକ ବୋଲି କଷ୍ଟମ ଅଧିକାରୀ ଜଣକ ମହିଳାଙ୍କୁ କହିଥିଲେ। ମହିଳା ଜଣକ କିଛି ଉପାୟ ନ ପାଇ ବିଭିନ୍ନ ଉପାୟରେ ବା ବିଭିନ୍ନ ସମୟରେ 28 ଲକ୍ଷ 67 ହଜାର ଟଙ୍କା ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ। ମନରେ ସନ୍ଦେହ ହେବାରୁ ମହିଳା ଜଣକ କ୍ରାଇମବ୍ରାଞ୍ଚରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ କ୍ରାଇମବ୍ରାଞ୍ଚ ଟିମ୍ ଦ୍ୱାରକରୁ ପାଟ୍ରିକକୁ ଗିରଫ କରିଛି। ତା ପାଖରୁ 16 ଡେବିଟ୍ କାର୍ଡ଼, 12 ମୋବାଇଲ ଫୋନ୍, 22 ବ୍ୟାଙ୍କ ପାସ୍ବୁକ୍, 10 ବ୍ୟାଙ୍କ ଚେକ୍ବୁକ୍, 20 ସିମ୍ କାର୍ଡ଼, ଗୋଟିଏ ଲ୍ୟାପଟପ୍, ଗୋଟିଏ ପାସପୋର୍ଟ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଜବତ କରିଛି। ଗିରଫ ପରେ ପାଟ୍ରିକକୁ କୋର୍ଟରେ ହାଜର କରାଯାଇ ଜେଲ୍କୁ ପଠାଇ ଦିଆଯାଇଛି। ଯେହେତୁ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ଜାମିନ ଆବେଦନ କରିବୁ, ଜାମିନ ଆବେଦନ ଆମେ କରିଥିଲୁ, କିନ୍ତୁ ଜାମିନକୁ ଖାରଜ କରାଯାଇକି ତାଙ୍କୁ 14 ଜେଲ୍କୁ ପଠାଗଲା। କିନ୍ତୁ ଆସନ୍ତାକାଲି ଆମେ ତାଙ୍କର ଫ୍ରି କପି ଆଣିକିନି ଉପର କୋର୍ଟରେ ଫାଇଲ୍ କରିବୁ ବେଲ୍। ଅଲରେଡ଼ି ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ତାଙ୍କର ଯାହା ବି ଥିଲା ସେ ରିମାଣ୍ଡ ତାର କରିନାହାନ୍ତି। ତାଙ୍କୁ ସିଧାସଳଖ 419, 420, 468, 469, 471, 420B, 34 and 66 of ITR।